ହ୍ୟାଲୋ ଫ୍ରେଣ୍ଡସ୍, ନିକିସ୍ ଓଡ଼ିଆ ଫ୍ଲେଭର୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କ ଫେଭରେଟ୍ ଆରିସା ପିଠା। ପରଫେକ୍ଟ ଭାଗ ମାପରେ ବନେଇବା। ପିଠା ବିଲକୁଲ ବି ଭାଙ୍ଗିବନି କି ଟାଣ ବି ହେବନି। ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ରହିବ। ତ ଭିଡ଼ିଓରେ ମୁଁ କିଛି ଟିପ୍ସ ସେୟାର କରିଛି, ତାକୁ ଫଲୋ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରିସା ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି 1 କିଲୋ ଅରୁଆ ଚାଉଳ ନେଇଛି। ତା ସହ ମୁଁ ଏଠି ଆଉ ଅଧା କପ୍ ଚାଉଳ ବା 50 ଗ୍ରାମର ଚାଉଳ ଏକ୍ସଟ୍ରା ନେଇଛି, କାରଣ ଆମେ ଯେତେବେଳେ ଚାଉଳକୁ ଚଲେଇବା, ତାର ଖଦଡ଼ିଆ ଅଂଶ ବାହାରିଥାଏ। ତ ସେଇଟା ଆମେ ୟୁଜ୍ କରିନଥାଉ। ସେଥିପାଇଁ ଚାଉଳ ଚୁନା କମ୍ ନ ପଡ଼ିଯାଉ, ସେଥିପାଇଁ ମୁଁ ଏଠି 50 ଗ୍ରାମର ଚାଉଳ ଏକ୍ସଟ୍ରା ନେଇଛି। ଏବେ ଚାଉଳକୁ ଆମେ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଚାଉଳକୁ ବତୁରାଇବା ପାଇଁ ଛାଡ଼ିବା। କମ୍ ସେ କମ୍ ଆମେ ଚାଉଳକୁ 20ରୁ 24 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ପ୍ରତି 4-5 ଘଣ୍ଟାରେ ଥରେ ଆମେ ଚାଉଳକୁ ଧୋଇକି ତା ପାଣିଟାକୁ ଚେଞ୍ଜ କରିବା। ତ ଏବେ ଚାଉଳ ବତୁରିକି 5 ଘଣ୍ଟା ହେଇଗଲାଣି। ତ ମୁଁ ଆକୁ ଭଲ ଭାବରେ ମକଚିକି ଧୋଇକି ତା ପାଣିଟାକୁ ଚେଞ୍ଜ କରିଦେବି। ଆମକୁ ଏଇ ପ୍ରୋସେସଟା ପ୍ରାୟ 24 ଘଣ୍ଟା ଭିତରେ 3ରୁ 4 ଥର କରିବାକୁ ପଡ଼ିବ। ଆଉ ଯଦି 24 ଘଣ୍ଟାରେ ଆପଣ ପାଣିକୁ ଚେଞ୍ଜ ନ କରିବେ, ତ ଚାଉଳରୁ ସ୍ମେଲ୍ ଆସିବ। ତ ନିହାତି ଏଇ ପ୍ରୋସେସଟା 3ରୁ 4 ଥର କରନ୍ତୁ। ତ ଏଠି ଦେଖନ୍ତୁ, 24 ଘଣ୍ଟା ହେଇଗଲାଣି। ଚାଉଳ ଆମର ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଚାଉଳଟା ଯେତେ ବତୁରିବ, ପିଠାଟା ଆମର ସେତେ ପରଫେକ୍ଟ ହେବ। ତ ଏବେ ଆମେ ଚାଉଳକୁ ପୁଣି ଥରେ ଭଲ ଭାବରେ ଧୋଇ ନେବା ଆଉ ତାକୁ ଏମିତି ଛଣାରେ ତାକୁ ଭଲ ଭାବରେ ଛାଣି ନେବା, ଯାହାଫଳରେ ଚାଉଳରେ ଏକ୍ସଟ୍ରା ପାଣି ଯାହା ଥିବ, ସେଇଟା ବାହାରି ଆସିବ। ତାପରେ ଯେକୌଣସି କଟନ୍ କପଡ଼ା ହଉ କିମ୍ବା ଲୁଗା ହଉ, ସେଥିରେ ଚାଉଳକୁ ଦେଇକି ଆମେ ଚାଉଳକୁ ଭଲ ଭାବରେ ପୋଛି ନେବା। ଚାଉଳକୁ ଆମେ ପୁରା ଏଠି ଡ୍ରାଏ କରିବାନି, ମାନେ ଛୁଇଁଲେ ଯେମିତି ଚାଉଳ ଟିକେ ହାଲକା ଓଦାଳିଆ ଲାଗୁଥିବ, କିନ୍ତୁ ଚାଉଳରେ ପାଣି ନଥିବ, ସେଇଭଳି ଆମେ 2-3 ମିନିଟ୍ ଚାଉଳକୁ ଏଠି ଭଲ ଭାବରେ ପୋଛି ନେବା। ଚାଉଳକୁ ମୁଁ ଫ୍ୟାନ୍ ତଳେ କିମ୍ବା ଖରାରେ ଶୁଖେଇନି, ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୋଛି ନେଇଥିଲି। ଏବେ ଗୋଟେ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ଚାଉଳ ଦେଇକି ଗୁଣ୍ଡ କରିନେବା। ତାପରେ ଗୋଟେ ଚାଲୁଣିରେ ଚାଉଳ ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ଯେଉଁ ଖଦଡ଼ିଆ ଅଂଶ ରହିଗଲା, ଆକୁ ଫୋପାଡ଼ିବାନି। ଆକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆଉ ଗୋଟେ ଟିପ୍ସ ହେଲା, ଆପଣ ଯେତେବେଳେ ଚାଉଳକୁ ଚଲେଇବେ, ଆକୁ ହାତରେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ଚାଉଳ ଆମର ଶୁଖିବନି, ଓଦାଳିଆ ହେଇକି ରହିବ। ଏଇଭଳି ଭାବରେ ବାକି ଚାଉଳକୁ ମଧ୍ୟ ଏଠି ଚୁନା କରିନେବା। ତ ଦେଖନ୍ତୁ, ଏଠି ଚାଉଳ ଚୁନା ହେଇସାରିଛି। ଏବେ ଆକୁ ଘୋଡ଼େଇକି ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୁଡ଼ ପାଗ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମୋଟା କଡ଼େଇ ନେଇଛି ଆଉ 1 କିଲୋ ଚାଉଳ ପାଇଁ ମୁଁ ଏଠି 750 ଗ୍ରାମର ଗୁଡ଼ ନେଇଛି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଆପଣ କମ୍ କିମ୍ବା ଅଧିକ ଗୁଡ଼ ନେବେନି। ତାପରେ ଗୁଡ଼ରେ ଅଧା କପ୍ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆକୁ ଗୋଳେଇବା। ତ ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଏଥିରୁ ବବଲ୍ସ ମଧ୍ୟ ଆସୁଛି। ଏବେ ଚେକ୍ କରିବା, ଗୁଡ଼ ପାଗଟା ଆମର ହେଲାଣି କି ନାହିଁ। ତ ଗୋଟେ ପ୍ଲେଟ୍ରେ ମୁଁ ଏଠି ପାଣି ନେଇଥିଲି। ଏବେ ଗୁଡ଼କୁ ପକାଇବା। ତ ଦେଖନ୍ତୁ, ଏଠି ହାତରେ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇଠି ଗୁଡ଼ଟା ଏଠି ହାତରେ ଏକାଠି ହେଉନି। ମାନେ ହାତରେ ଧରିଲେ ସେ ମେଲ୍ଟ ହେଇଯାଉଛି ବା ଖସି ଯାଉଛି, ମାନେ ଗୁଡ଼ ପାଗ ଆମର ହେଇନି। ତ ଏବେ ଗୁଡ଼କୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ପାଗ ହେବା ପାଇଁ ଛାଡ଼ିଦେବା। ତ ଏବେ ଚେକ୍ କରିବା, ଆମ ଗୁଡ଼ ପାଗ ହେଲାଣି କି ନାହିଁ। ତ ପ୍ଲେଟ୍ରେ ଅଳ୍ପ ଟିକେ ଗୁଡ଼ ପାଗ ପକାଇକି ତାକୁ ହାତରେ ମୁଁ ଏଠି ଏକାଠି କରୁଛି। ଦେଖନ୍ତୁ, ଏକାଠି ତ ହେଇଯାଉଛି। ଏବେ ଦେଖିବା, ହାତରେ ଧରି ହେଉଛି କି ନାହିଁ। ତ ଯେତେବେଳେ ମୁଁ ଆକୁ ହାତରେ ଧରୁଛି, ତ ଏଇଟା ହାତରେ ଧରି ହେଉଛି। ଏଇଟା ଚକୋଲେଟ୍ ଭଳିଆ ପୁରା ନରମ ଲାଗୁଛି। ୟା ମାନେ ଏଇଟା ପରଫେକ୍ଟ ଆମର ଗୁଡ଼ ପାଗ ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିବା। ତାପରେ ଏଥିରେ 2 ଚାମଚ ରାଶି, 1 ଚାମଚ ପାନ ମହୁରି ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ପାଗ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଗୁଡ଼ ପାଗ ଠିକ୍ ସେ ହେଇନି, ତାହେଲେ ପିଠା ମଧ୍ୟ ଆମର ଭଲ ହେବନି ଆଉ ଯେତେବେଳେ ଆମେ ତେଲରେ ତାକୁ ଛାଣିବା, ପିଠା ଆମର ଖୋଲିଯିବ ବା ଭାଙ୍ଗିଯିବ। ତ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କ ମଧ୍ୟ ପିଠା ପରଫେକ୍ଟ ବନିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଚାଉଳ ଚୁନାକୁ ଏଠି ଅଳ୍ପ ଅଳ୍ପ କରି ପକାଇବା। ଏକା ବେଳକେ ପକାଇବେନି, ଅଳ୍ପ ଅଳ୍ପ କରିକି ହିଁ ପକାଇବେ। ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ମିଶାଉଥିବେ। ତ ଏଇଭଳି ଭାବରେ ସବୁ ଚାଉଳ ଚୁନାକୁ ଦେଇକି ଏଠି ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ଜନ୍ତୁଣୀର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଜନ୍ତୁଣୀ ଆମର ମଧ୍ୟ ଭଲ ଭାବରେ ମିଶି ଯାଇଛି। ଏବେ ଆକୁ ଆମେ କଭର କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପିଠା ଗଢ଼ିବା ପାଇଁ ମୁଁ ଏଠି କଦଳୀ ପତ୍ରର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ବଟର ପେପର ଥିବ ବି ନେଇପାରିବେ, ନହେଲେ ତେଲ ପ୍ୟାକେଟ୍ ବି ଅଛି, ତ ସେଇଟା ବି ଏଠି ୟୁଜ୍ କରିପାରିବେ। ତ ଏଠି କଦଳୀ ପତ୍ରରେ ମୁଁ ଏଠି ଅଳ୍ପ ଟିକେ ତେଲ ଲଗେଇକି ଗ୍ରୀସ୍ କରିନେଉଛି, ଯାହାଫଳରେ ପିଠା ଆମର ଭଲ ଭାବରେ ବାହାରି ଆସିବ। ତାପରେ ଧଳା ରାଶିକୁ ଏଠି ମୁଁ ଦେଇଦେଲି। ଏପଟେ ଦେଖନ୍ତୁ, ଯନ୍ତଣୀକୁ ଥଣ୍ଡା ହେବା ପାଇଁ ଆମେ ଏଠି 5ରୁ 6 ମିନିଟ୍ ପାଇଁ ଛାଡ଼ିଥିଲେ। ଯନ୍ତଣୀ ଏବେ ହାଲକା ଗରମ ଅଛି। ଏମିତି ହିଁ ହାଲକା ଗରମ ଯେତେବେଳେ ଥିବ, ଆମେ ପିଠାକୁ ଗଢ଼ିବା ଷ୍ଟାର୍ଟ କରିବା। ଯନ୍ତଣୀକୁ ଖୋଲା ରଖିବେନି, ତାକୁ କଭର କରିକି ହିଁ ରଖିବେ। ଏବେ ଯନ୍ତଣୀକୁ ରାଶି ଉପରେ ଦେଇକି ଆକୁ ହାଲକା ହାଲକା ପ୍ରେସ୍ କରିନେବେ। ତାପରେ ଉପରୁ ଟିକେ ରାଶି ପକାଇକି ହାଲକା ପ୍ରେସ୍ କରିନେବେ। ପିଠାକୁ ଆମେ ଅଧିକା ମୋଟା କିମ୍ବା ପତଳା ରଖିବେନି। ମୁଁ ଯେତିକି ମୋଟା ରଖିଛି, ଆପଣ ସେତିକି ହିଁ ରଖିବେ। ଅଧିକା ମୋଟା କଲେ ପିଠା ଭଲ ଛାଣି ହେବନି ଆଉ ପତଳା କଲେ ଭାଙ୍ଗିଯିବ। ପିଠା ଛାଣିବା ପାଇଁ ମୁଁ ଏଠି ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ଏବେ ପିଠାକୁ ଏଠି ପକାଇବା, କିଛି ସେକେଣ୍ଡ ପରେ ଦେଖିବେ ପିଠା ଉପରକୁ ଭାସି ଆସିବ। ପିଠାକୁ ଆମକୁ ଜମା ବି ଟଚ୍ କରିବାର ନାହିଁ, ସେ ଅଟୋମେଟିକଲି ଉପରକୁ ଉଠି ଆସିବ। ଏବେ ଫ୍ଲେମ୍କୁ ଲୋ କରିବା ଆଉ ପିଠାକୁ ହାଲକା ହାତରେ ଓଲଟେଇ ନେବା। ପିଠାକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ପିଠା ଆମର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ପିଠା ଆମର ହେଇଗଲାଣି, ଆକୁ ବାହାର କରିନେବା। ତ ଏଇଭଳି ଭାବରେ ମୁଁ ବାକି ପିଠା ଗୁଡ଼ିକୁ ମଧ୍ୟ ସେମିତି ବନେଇ ନେବି। ପିଠାକୁ ପକାଇଲା ପରେ କିଛି ସେକେଣ୍ଡ ପରେ ପିଠା ଉପରକୁ ଆସିଯାଉଛି। ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସବୁ ପିଠାକୁ ଛାଣି ନେବା। ଭିଡ଼ିଓରେ କହିଥିବା ସବୁ ଟିପ୍ସକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ମଧ୍ୟ ଥରକରେ ଏମିତି ପରଫେକ୍ଟ ପିଠା ବନେଇ ପାରିବେ। ଆପଣଙ୍କ ପିଠା ଜମା ବି ଭାଙ୍ଗିବନି କି ଟାଣ ମଧ୍ୟ ହେବନି। ପିଠାକୁ ଛାଣିଲା ବେଳେ ଆପଣ ଫ୍ଲେମ୍କୁ ହାଇରେ ହିଁ ରଖିବେ। ତାପରେ ପିଠାକୁ ଓଲଟେଇ ସାରିଲା ପରେ ଆପଣ ଫ୍ଲେମ୍କୁ ଲୋରେ ରଖି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଠା ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।